କାଲି ଆସିବେ କିନ୍ତୁ କ୍ଲାସ୍ କରିବେ ଆପଣ ଫାଇନାଲ ହଣ୍ଡ୍ରେଡ୍ ପରସେଣ୍ଟ ସାର୍ ଏଇଟା ଜୋକ୍ ନାହିଁ ହଣ୍ଡ୍ରେଡ୍ ପରସେଣ୍ଟ ଛାତ୍ର ଛାତ୍ରୀଙ୍କ ଭବିଷ୍ୟତକୁ ଘଟିଛି କାଳ ମଦ ପିଇ ପ୍ରଧାନ ଶିକ୍ଷକ ବୁହାଉଛନ୍ତି ଲାଳ ବିଦ୍ୟାର ମନ୍ଦିରରେ ମଦର ଆସର ମଦୁଆ ପ୍ରଧାନ ଶିକ୍ଷକଙ୍କର ମାତାଲ ଅବସ୍ଥା ଭାଇରାଲ ହେଉଛି ନିଶାରେ ଚୁର୍ ଥିବାର ଦୃଶ୍ୟ ଏ ସମାଜକୁ ସୁଧରିବା ସହ ଭଲ ମଣିଷ ସୃଷ୍ଟି କରିବା ହେଉଛି ଶିକ୍ଷକମାନଙ୍କର ଦାୟିତ୍ୱ ଦେଶର ଭବିଷ୍ୟତକୁ ଗଠନ କରନ୍ତି ଆଜିର ଛାତ୍ରମାନେ ଆଉ ସେଇ ଛାତ୍ରଛାତ୍ରୀମାନଙ୍କୁ ଗଠନ କରନ୍ତି ଶିକ୍ଷକ ତେଣୁ କହିବାକୁ ଗଲେ ଶିକ୍ଷକଙ୍କ ଉପରେ ନିର୍ଭର କରେ ଦେଶ ଓ ସମାଜର ଭବିଷ୍ୟତ କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଶିକ୍ଷକଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ ଆଜ୍ଞା ଦିନ ଦୁଇପରେ ସ୍କୁଲ ସମୟରେ ପେଟେ ମଦ ପିଇ କେମିତି ଢୁଳାଉଛନ୍ତି ଟିକେ ଭଲ କରି ନଜର ପକାନ୍ତୁ ହୟ ସାରେ ଏଇଟା କ'ଣ ତମ ଘର ନା ଯାତ୍ରା ପାର୍ଟି ତମେ କିଏ ବୋଲି ନିଜେ ଜାଣିପାରୁଛ ତ ନିଜ ନାଁ ମନେ ପକାଇ କହିପାରିବ କି ନାହିଁ ଲାଗୁଛି ତମେ ଜଣେ ଶିକ୍ଷକ ବୋଲି ବି ତମର ମନେ ନଥିବ ଏତେ ମଦ ପିଇଛ ଯେ ଦୋଳିରେ ଝୁଲିବା ପରି ଚାଲି ଚାଲି ଯାଉଛ ସାରେ ଦେଖି ଟିକେ ଛିଡ଼ା ହେଲ କି ମଦ ପିଇଛ କେ ଜାଣି ଚାଲିବା ତ ଦୂରର ଥାଉ ଟିକେ ଛିଡ଼ା ବି ହେଇପାରୁନ ବୁଲା ସାପ ପରି ପାଦ ଖାଲି ଏପଟ ସେପଟ କରୁଛ କେତେବେଳେ ଯେ କେଉଁଠି କଚାଡ଼ି ହେଇପଡ଼ିବ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ ତମକୁ ଆମେ କେତେବେଳୁ ଡାକିଲୁଣି ତମକୁ ଶୁଭୁଛି କି ନାହିଁ ବା କି ବ୍ରାଣ୍ଡର ମଦ ପିଇଛ ଯେ ପାଟିରୁ ବଚନ ବି ବାହାରୁନି ତମେ ପରା ଜଣେ ପ୍ରଧାନ ଶିକ୍ଷକ ଏତେ ବଡ଼ ଗୁରୁ ଦାୟିତ୍ୱରେ ଥାଇ ମଦ ପିଇ ଏମିତି କାମ କରିପାରୁଛ କେମିତି ପାଟିରୁ କଥା ବାହାରିବ କ'ଣ ସାର୍ଙ୍କର ଖାଲି ଲାଳ ଗଡ଼ି ଗଡ଼ି ଚାଲିଛି ତମର ଲାଜ ସରମ ବୋଲି କିଛି ଅଛି କି ନାହିଁ ଜଣେ ଶିକ୍ଷକ ହୋଇ ମାନ ମହତ୍ତ୍ୱ ଇଜ୍ଜତକୁ ସବୁ ମାଟିରେ ମିଶାଇ ସାରିଲଣି ଏଇ କିଛି ଦିନ ତଳେ ପରା ତମର ମଦ ପିଇବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ତାପରେ ବି ତମର ଚେତା ପଶିଲାନି ଯେ ପୁଣି ଥରେ ସେଇ ମଦ ମେଡ଼ିସିନ୍ ପିଇ ଦେଇ ପଳେଇ ଆସିଲ ତମେ ଯେଉଁ ଅବସ୍ଥାରେ ଅଛ ନିଜକୁ ତ ସମ୍ଭାଳି ପାରୁନ ପୁଣି ତମ ପିଲାମାନଙ୍କୁ ପାଠ ପଢ଼ାଇବ କେମିତି ତମେ ତ ସ୍କୁଲକୁ ଆସି ଏଇ ଧନ୍ଦା କରିବ ପିଲାମାନେ ପଢ଼ିବେ କେମିତି ଜଣେ ଶିକ୍ଷକ ହୋଇବି ତମର ସାଧାରଣ ଜ୍ଞାନ ଟିକେ ନାହିଁ ତମେ ତ ଖାଲି ମଦୁଆ ନୁହଁ ଗୋଟେ ଘୋଡ଼ା ମଦୁଆ ତମରି ଭଳି ଶିକ୍ଷକମାନଙ୍କ ପାଇଁ ଆମ ପିଲାଛୁଆଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଛି ତମର ଭିଡ଼ିଓ ଏବେ ଭାଇରାଲ ହେଉଛି ସାରେ ରେଡ଼ି ହେଇକି ଥାଅ ଏବେ ଭଲ କରି ନାମ ନେବା ପାଇଁ ଲଜ୍ ବୁକିଂ କରିଦେଉ ନା ଯାଉ ସେଇଠି ଶୋଇବ କ୍ଲାସ ନ କରିକି ଆପଣ ଶୋଉଛନ୍ତି ଏଠି ଆପଣ ଭଲ ଲାଗୁଛି ସାର ଗୋଟେ ଐତିହାସିକ ସ୍ଥାନ ଗୋଟେ ସ୍କୁଲ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଗୋଟେ ହେଡ଼ମାଷ୍ଟର ତମ ଲଜ୍ଜା ସରମ ଟିକେ ଲାଗୁ ଚାକିରି ଆପଣ ଯଦି ଡ୍ରିଙ୍କ କରୁଛନ୍ତି ଡ୍ରିଙ୍କ କରି ଘରେ ଶୋଉ ନାହାନ୍ତି କହୁନାହାନ୍ତି କଣ କହୁଛନ୍ତି କୁହନ୍ତୁ କହୁନାହାନ୍ତି ବସ୍ କୁହନ୍ତୁ ବସ୍ ନଦେଲେ ଆମେ କେମିତି କଣ କରିବୁ ଏତେ ବଡ ସ୍କୁଲରେ ହେଡ଼ମାଷ୍ଟର ଯଦି ମଦ ପିଇ ଅଫିସରେ ଶୋଇବ ଏଠି ପିଲା କଣ ଶିକ୍ଷା କଣ ନେବେ କଣ ଶିକ୍ଷା ନେବେ ଏଠି ତମକୁ ଧିକ ତମ ଚାକିରି ଯିବ ଛି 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 ମାନେ କଣ ପ୍ରୋବ୍ଲେମ କଣ ଏଠି କାଇଁ ସ୍କୁଲ ଛାଡ଼ି ଦବୁ ନା କାର୍ଡ ଦବୁ ଫେର କାର୍ଡ ଦବୁ କଣ କାର୍ଡ ଆପଣ ଯେତେ ଶୋଉଥିଲେ ଆପଣ ପିଲାଙ୍କୁ ଆପଣ ଯାଇ ଘରେ ଶୋଉ ନାହାନ୍ତି ଏଠି ଶୋଉଛନ୍ତି କଣ ପାଇଁ ପୁଣି କାଟିବି କଣ ପାଇଁ କଣ ମାନେ ଏଠି ସ୍କୁଲଟା କଣ ଭାବୁଛ କଣ ରତ୍ନୀ ଲୋକମାନେ କଣ ଭାବୁଛ ତ କାର୍ଡ ନାଇଁ ସାର୍ ମାନେ କଣ ଭାବୁଛ ମୁଁ ଯାଇପାରୁନି ଆପଣଙ୍କର ଏଠି ଡର ଭୟ କିଛି ନାହିଁ ଏଠି ନାହିଁ ତମ କାହାକୁ ମାନେ କଣ ଏଇ ମାନେ କି ମାନେ ପରିସ୍ଥିତିରେ ଯଦି ତମେ ଆଉଛ କି ଫେର ଫୋନ କାଟିବେ କାହିଁ ମଦ ପିଇ ଏଠି ଯାଉଛ ମୁଁ ତ ପଚାରୁଛି ମଦ ପିଇ କାହିଁ ଯାଉଛ କାଲି ଠୁ ଏଠି ମଦ ପିଇ ମାନେ ସ୍କୁଲକୁ ଆସିବ ଫେର ଆଉଛ କାହିଁକି ଏଠି ଆପଣ ଏବେ ରିସେଣ୍ଟ ସାର ଗୋଟେ ଭାଇରାଲ ହେଇଛି ନା ନାହିଁ
ହଁ କୋଉ ସାର୍ ଆପଣ ଆପଣ ଇମେଜଟାକୁ ଆପଣ ଅନେଇବେନି, ଆପଣ ଇମେଜକୁ ଆପଣ ଅନେଇବେନି, କଥା କହିପାରୁନି, କଥା କହିପାରୁ ନା, ମଦ ଏତେ ପିଇଛ ମାନେ ମାନେ ମୁଁ କିଛି ଜାଣିପାରୁନି, ଗୋଟେ କଣ ମାନେ ମୁଁ ମାନେ କହିବାକୁ ଖରାପ ଲାଗୁଛି, ବାଧ୍ୟ ହଉ ତମକୁ କହିବାକୁ। କାଲି ଆସିବେ କିନ୍ତୁ କ୍ଲାସ କରିବେ ଆପଣ? ଫାଇନାଲ ହଣ୍ଡ୍ରେଡ ପରସେଣ୍ଟ ସାର, ଏଇଟା ଜୋକ୍ ନାହିଁ, ହଣ୍ଡ୍ରେଡ ପରସେଣ୍ଟ ସାର, ଆପଣ ଚେଞ୍ଜ ହେଇଯାଉ। ହଁ ଦର୍ଶକ ବନ୍ଧୁ, ଥରେ ଭଲ କରି ଦେଖି ନିଅନ୍ତୁ ଏଇ ଭିଡିଓଟିକୁ। ଜଣେ ପ୍ରଧାନ ଶିକ୍ଷକ କିପରି ସ୍କୁଲ ଅଫିସ ଭିତରେ ମଦ ପିଇ ନିଶାରେ ଗଡୁଛନ୍ତି, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ନିଶାରେ ସ୍କୁଲ ଅଫିସ ରୁମ୍ ଭିତରେ ଗଡୁଛନ୍ତି ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ମଲ୍ଲିକ ବାବୁ। ଆମର ମଦ ନିଶାରେ ଭୁଲି ଯାଇଛନ୍ତି ନିଜର ହିତାହିତ ଜ୍ଞାନ, ନିଶା ଏତେ ଘାରିଛି ଯେ ଖଟରୁ ଉଠିବାକୁ ବି ସେ ସକ୍ଷମ ନୁହଁ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବଡ଼ କଥା ହେଉଛି ଆଜ୍ଞା, ଖୋଦ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଅବସ୍ଥା ଯଦି ଏମିତି, ତେବେ ବିଦ୍ୟାଳୟର ଅବସ୍ଥା କେମିତି ହେଉଥିବ? ବିଦ୍ୟାଳୟ ଭିତରେ ଭବିଷ୍ୟତର ଗଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯାହା ଉଜ୍ଜଳ ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ମଦୁଆ ଶିକ୍ଷକଙ୍କର ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ କ୍ୟାମେରା ଜର୍ନାଲିଷ୍ଟ ଭଜମାନଙ୍କ ସହ ରାସ୍ତିଲୋକ ମହାନ୍ତିଙ୍କ ରିପୋର୍ଟ, ୱାନ୍ ଓଡ଼ିଆ। ଟେନ୍ଥ ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ପିଏସ୍ସି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ଲସ୍ ଟୁ ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। ପିଏସ୍ସି ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।